କେମିତି ଅଛନ୍ତି ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ ତ ଫ୍ରେଣ୍ଡସ୍ ଏବେ ହେଉଛି ଲଞ୍ଚ ଟାଇମ୍ ଆଉ ଆପଣମାନଙ୍କୁ ତ ଜଣା ସବୁବେଳେ ମୁଁ କିଚେନରେ ଥାଉଛି କିଚେନରେ କାମ କଲା ଟାଇମ୍ରେ ମୋତେ ବ୍ଲଗ୍ ସୁଟ୍ କରିବାକୁ ଟାଇମ୍ ମିଳୁଛି ତ ଏବେ ହେଲାଣି ଲଞ୍ଚ ଟାଇମ୍ ଆଉ ଆଜି ହେଉଛି ଶନିବାର ତ ଫ୍ରେଣ୍ଡସ୍ ମମି ଏଠି କେତେବେଳୁ ଥିଲେ ଆଉ ମମି ଏଠି କାଲି ଟିକେ ବିରି ବଡ଼ି ପକା ହବ ତ ବିରି ବଡ଼ି ଆଉ ବିରି ବଡ଼ି ପକା ପାଇଁ ଚାଉଳ ଯାଇ ବତରେଇଛନ୍ତି ସକାଳୁ ଦୋସା ବନେଇବି ବିରି ବଡ଼ି ପକେଇବି ଗାଁର ବିରି ଯାଇ ପାଛୁଡ଼ା ପାଛୁଡ଼ି କରିକି ସେଇଟା ସବୁ ବତରା ପତ୍ରି କରିଦେଲେ ଆଉ ମୁଁ ଏବେ ହାତ ବସେଇବାକୁ ଯାଉଛି ହାତ ବସେଇଛି ଗୋଟେ ସାଇଡ୍ରେ ଡାଲି ବସେଇଛି ଆଉ କାଲି ଦିଦି ଆଉ ଜ୍ୱାଇଁ ଆସିଥିଲେ ଡାଡିଙ୍କୁ ଦେଖିବା ପାଇଁ ତାଙ୍କେ ଶନିବାର ରବିବାର ହେଲେ ସବୁବେଳେ ଡାଡିଙ୍କୁ ଦେଖିବାକୁ ଆସିଥାଉଛନ୍ତି ସବୁବେଳେ ଭାଇନା ଆସିଲା ବେଳେ ନା ସେ ତାଙ୍କ ଅମ୍ବରନାଥ ଆଡ଼େ ଟିକେ ସଜନା ଶାଗ ଖାଉଛି ତ ସଜନା ଶାଗ ଜରୁରି ଆସି ଧରି ଆସିଥାଉଛନ୍ତି ତ ସଜନା ଶାଗ ଆଣିଦେଇଥିଲେ ତ ସଜନା ଶାଗ ଖଡ଼ା କରିବି ମମିକି ବହୁତ ପସନ୍ଦ ସଜନା ଶାଗ ତ ଯେବେ ବି ଆସିବେ ବୋଲି ଜ୍ୱାଇଁ ଆଣିଦେଇ ଥାଉଛନ୍ତି ତ ସଜନା ଶାଗ ଟିକେ ଖଡ଼ା କରି ଆଉ କଣ ମମି କହିଛନ୍ତି ବୋଇତଳୁ ବୋଇତଳୁ ନେଲି ବୋଇତଳୁଟା ଆକ୍ଚୁଆଲରେ ପରଦିନ ଆମେ ପନିପରିବା ଆଣିବାକୁ ଯାଇଥିଲୁ ନା ତ ପନିପରିବା ଯୋଉଠୁ ଆଣୁଛୁ ନା ଫ୍ରେଣ୍ଡ ସେଇଟା ଓଡ଼ିଶାର ଆଗା ଲୋକଟା ମାନେ ବାଲେଶ୍ୱର ସାଇଡ୍ର ତ କୋଉଠା ନେଲେ ଭାଉଜ ଏଇଟା ନିଅ ଭାଉଜ ସେଇଟା ନିଅ ମାନେ ସବୁ ଜିନିଷ ନେବ ବା କହୁଛନ୍ତି ତ ତାଙ୍କେ ଦେଇଥିଲେ ମାନେ ଏ ବୋଇତଳୁ କିଣିକି ଆଣିଥିଲି ତାଙ୍କୁ କହିଲେ ଏଇଟା ଭଲ ଫ୍ରେସ୍ ବୋଇତଳୁଟା କଚାଟା ନିଅ ଭାଉଜ କିଲୁଡ଼ି ଦେଇଥିଲେ ତ ମୁଁ କିଲୁଡ଼ି ଆଣିଥିଲି ତ ମମି କହିଲେ ଆଜି ବୋଇତଳୁ ଟିକେ ସନ୍ତୁଳା କରିଦେ ତ ମମି ହାତରେ ତ ବୋଇତଳୁ ସନ୍ତୁଳା ମୋତେ ବହୁତ ଭଲ ଲାଗୁଛି କାହିଁକିନା କ୍ଷୀର ପକେଇକି ସନ୍ତୁଳା କରୁଛନ୍ତି ତ ସନ୍ତୁଳା କରି ଆଉ ସଜନା ଶାଗ ଖରା କରି ଗାଁର ଏଠି ମୁଗ ଯାଏ ଆଣିଛିନା ତ ମୁଗ ଯାଏ ଟିକେ ପାଣି କାଢୁଛି ପାଣି ଦଉଛି କାହିଁକିନା ବୁଢ଼ୀରା ଖାଉଛି ଗାଁର ମୁଗ ଯାଇରେ ଟିକେ ବିଲର ବସେଇଦେବି ଆଉ ଭାତ ବସେଇଛି ବିରି ଯାଇ ହେରିକା ପାଛୁଡ଼ା ପାଛୁଡ଼ି କରିକି ବତରେଇ ଦେଲେ ଆଉ ମମି ଏବେ ସେ ଘରଟା ଟିକେ ଝାଡୁ ମାରୁଛନ୍ତି ଆଉ ଡାଡି ଟିକେ ଆଗରୁ ଏବେ ଭଲ ଅଛନ୍ତି ଫ୍ରେଣ୍ଡସ୍ ଆଉ ଶୋଇଛନ୍ତି ଏବେ ସକାଳୁ ପ୍ରୋଟିନ୍ର ପାଉଡର ଦିଆହେଇଥିଲା ଗୋଳିକିରି ପିଇବା ପାଇଁ ତାପରେ ଟିକେ ଗାଜର ଟିକେ ବିଟ୍ ଟିକେ ଜୁସ୍ କରିକି ଦିଆହେଇଥିଲା ଖାଲି ଲିକ୍ୱିଡ଼ ଜିନିଷ ଯିବାକୁ ଲିକ୍ୱିଡ଼ ଜିନିଷ ଦିଆହେଉଛି ନା ତ ଫ୍ରେଣ୍ଡସ୍ ରିପୋର୍ଟ ଆସିଲାଣି ହେରି କିନ୍ତୁ ବମ୍ବେର ଡକ୍ଟର କହିଲା କି ସୋମବାର ଦିନ ଆଣିବାକୁ କହିଛନ୍ତି ତ କାଲି ଦିନଟା ପରେ ପଅରଦିନ ଧରିକି ଯିବ ତ ପଅରଦିନ ଗଲା ପରେ କ'ଣ କହିବେ ଡାଡି କ'ଣ ଖାଏ ଏବେ ମାସେ ହେଲା ତ କିଛି ଖାଇନାହାନ୍ତି ମାନେ ମାସେ ମାନେ 20 ଦିନ ହେବାକୁ ଆସିଲାଣି ତ ଦେଖିବା କ'ଣ ହେଉଛି ସୋମବାର ଦିନ କ'ଣ କହିବେ ଡକ୍ଟର ମାତ୍ର ଡାଡିଙ୍କର ଦୁଃଖ ବି ଦେଖି ହେଉନି ଫ୍ରେଣ୍ଡସ୍ ସବୁବେଳେ ଡାଡି କହୁଛନ୍ତି ଭୋକ ବହୁତ ଲାଗୁଛି ବୋଲି କହୁଛନ୍ତି କିନ୍ତୁ ଡକ୍ଟର କହିଛନ୍ତି ତ ଦେବାକୁ ତ ପଡ଼ିବ ତ ଚାଲନ୍ତୁ ମୁଁ ରୋଷେଇ କରିଦେଉଛି ତ ଫ୍ରେଣ୍ଡସ୍ ଏଠି ସଜନା ଶାଗ ଖରା ବସେଇ ଦେଉଛି ଟିକେ ତେଲ ପକେଇ ଦେଉଛି ଟିକେ ସୋରିଷ ଟିକେ ପକେଇ ଦେଉଛି ଆଉ ଟିକେ ଜିରା ପକେଇ ଦେଉଛି ଲଙ୍କା ଟିକେ ପକେଇ ଦେଉଛି ରସୁଣ ଟିକେ ପକେଇ ଦେଉଛି ଟିକେ ପିଆଜ ପକେଇ ଦେଉଛି ଟିକେ ଟମାଟୋ ପକେଇ ଦେଉଛି ଟିକେ ପାଣି ଦେଇଦେଉଛି ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି ଆଉ ଟିକେ ମରିଚ ପାଣି ଫୁଟିଲେ ଯାଇ ପକେଇ ଦେଇ ଆଉ ଏପଟ ସାଇଡ଼ରେ ଭାତ ବସେଇଛି ଫ୍ରେଣ୍ଡସ୍ ମୁଗ ଯାଇ ବତରେଇଥିଲି ପକେଇ ଦେଉଛି ପାଣିରେ ବି ଲୁଣ ପକେଇ ଦେଉଛି ଯାଇ ସିଝିଲେ ଶାଗ ପକେଇ ଦେଇ ଫ୍ରେଣ୍ଡସ୍ ଏଇଠି ଏପଟେ ମୁଁ ସନ୍ତୁଳା ବସେଇ ଦେଉଛି ଆଉ ଟିକେ ସୋରିଷ ପକେଇ ଦେଉଛି ଟିକେ ଜିରା ପକେଇ କଞ୍ଚା ଲଙ୍କା ପକେଇ ଦେଉଛି ଟିକେ ଟମାଟୋ ପକେଇ ଦେଉଛି ଟିକେ ମେଥିଙ୍ଗା ପତ୍ର ପକେଇ ଦେଉଛି
କଫି ବୋତଲ କାଟି ରଖିଛି ବୋତଲ ଆଉ ଆଳୁ ଟିକେ ଦେଇ ତାକୁ ସନ୍ତୁଳା ବସେଇ ଦେଇଛି। तो मुझे क्षीर गुंड दि चामच पकड़ दूसरी सैडी रंधा हो मुनिका शाग खरड़ा डाली गला क्षीर संतुला ये आम क्षीर संतुला कौचे मम्मी हर का क्षीर संतुला साफ कर लेगी और बस ये किचन में दूर करो चलो। रात्रि में जून जून में भी 15-20 तारीख को वर्षा है। अबे इतने जल्दी वर्षा है मेरे चांद का। आज डैडी सकाळे कहउथले हमर याडे कांकड़ फळी होली रे। हां ना डैडी अरे इने कांकड़ किन फळी आहे एडी कोणी कांकड़ फळी आहे आउट कंट्री हो चुके हैं। लोगों ने ताल पूरा आने में निकल तो कर दिया। ध्यान वो एक दिन खारे दिन में घर नहीं तिला ले। दिन तुरी पत्तरे भी पटी करी। मैं उन्हें पटी करी खा ले। वो दादी को उसे एडी बौना हो चिया को उसे ती है। क्या ना ची? एडी पहाड़ हो चिया को उसे। बाकी ली कौन है पहाड़ हो? बहु खाऊआ झंझनाहट से सुरक्षा देता है लोग जो नहीं खा पा रहे थे कई सालों से उसको इसीलिए मैं फ्रेंड्स एबेलानी संध्या टाइम मेन एवे 4टा आई छी केतरा आई छी जान 4टा छटा आधे आमनु ज्यादा आमुर ज्यादा मो जान को तांकु डाडी को किन खायो देबे कौन करे तांकु जे सेता का चिंता थाउती सब बोले आ एटी अमृत भंडा काटी रखी जंती जूस करचे के फ्रेंड्स मो जानु बहुत सेवा कर जंती डाडी करो तांकु सब बोले टाइम रे चिंता की डाडी कौन दिया हबो दिया दे देला
ମୁଁ ତ କହୁଛି ସିନ୍ଧି ତାଟିଆରେ ବି ଦିଏ ଦେଖିବା ପାଟିରେ ପିଇଲେ ହେଲେ କିଛି ହଉନି ବହଳିଆ ହଉଛି ପାଟିରେ ଏମିତି ପାଟିରେ ଦିଅ ଦେଖିବ କିଛି ହଉନି ପାଟିରେ ଦିଅ ହେ ବାବୁ ଯୋଉ କହୁନି ଡାଡି ଟିକେ ଖତରେ ରହିଯାଇଛି ନା ବାଟିକା ପରେ ବି ସେ ଯୋଉ ଦେଖା ଦେଖିଲା ଏଟା ଯିବ ପାଣି ମିଶିଲେ ଯୋଉ ନରା ଛାନିଲା ହୁଏ ସାଥିରେ ଛାନୁ ନେଇ ପାଣି ହଁ ସିନ୍ଧିଆ ଦିଅ ସିଏ ଆଉ ଟିକେ ପାଣି ମିଶାଇ ଦିଅ ଖତରେ ଯାଉ ନା ପାଇପ୍ରେ ମାଗିଛି पाटे दिए पाटे पटे